ସ୍କାଉଟ୍ ତାଙ୍କର କମାଣ୍ଡର ଫ୍ଲାଗ କମାଣ୍ଡର ସେମାନଙ୍କ ନିର୍ଦ୍ଦେଶକ ଶ୍ରୀ ଓ ଚିତ୍ତାକର୍ଷ ଦେଖାଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କ ପଛରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ତାଙ୍କ ତଳ ବାଛଟି ନେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏସ୍ଏସ୍ଟି ଗାଇଡ୍ ଗାର୍ଲସ ଗ୍ରୁପ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ତାଙ୍କ ଦଳକୁ ଭାଷଣ ଦେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ବାହାଦୁର ବିଦ୍ୟାପୀଠ ଦାରିଙ୍ଗବାଡ଼ିର ବୟସ ସେମାନେ ମଧ୍ୟ ହ୍ୱାଇଟ୍ କ୍ୟାପ୍ ବ୍ଲୁ ପ୍ୟାଣ୍ଟ ସହିତ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ସମସ୍ତେ ଭାଷଣ କରି ତାଙ୍କ ଦଳକୁ ଆଗେଇ ଦେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ବିଦ୍ୟାଳୟ ଦାରିଙ୍ଗବାଡ଼ିର ଛାତ୍ରୀମାନେ ସେମାନେ ବି ମେରୁନ୍ କଲର ସାର୍ଟ ସହିତ ହ୍ୱାଇଟ୍ କ୍ୟାପ୍ ଓ ହ୍ୱାଇଟ୍ କଲର ରିବନ୍ ଦେଇ ଏତେ ସୁନ୍ଦର ଭାବରେ ଦଳକୁ ବାଛଟି ନେଉଛନ୍ତି ତାଙ୍କ ପଛରେ ଆସିଛନ୍ତି ଅପଗ୍ରେଡେଡ୍ ହାଇସ୍କୁଲ ବିରାଗର ବୟସ୍କ ଗ୍ରୀନ୍ ଜ୍ୟାକ୍ର ସାର୍ଟ ପିନ୍ଧି ଅତି ସୁନ୍ଦର ଭାବରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ତାଙ୍କ ଦଳକୁ ବାଛଟି ନେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ଅପଗ୍ରେଡେଡ୍ ହାଇସ୍କୁଲ ବିରାଗର ବାଲିକା ସୁନ୍ଦର ଦେଖାଯାଉଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ଅଛି ବର୍ତ୍ତମାନ ତାଙ୍କ ପଛରେ ଆସୁଛନ୍ତି ରାମନଗରୀ କେଜିବିଟି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ବାଛଟି ନେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ବର୍ତ୍ତମାନ ସିନିୟର ଗ୍ରୁପର କମ୍ପ୍ଲିଟ୍ ହୋଇଛି ସିନିୟର ଗ୍ରୁପରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହ୍ୱାଇଟ୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ମୁଣ୍ଡରେ ବାନ୍ଧିଛନ୍ତି କେତେ ସୁନ୍ଦର ଫୁଲ ଭଳିଆ ଦେଖାଯାଉଛି ପିଲାମାନେ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ବାଛଟି ନେଉଛନ୍ତି ଡବେରୀ ସେବାଶ୍ରମ ଡାନ୍ସ ଗ୍ରୁପ ସେଇ ଛାତ୍ରୀମାନେ ମଧ୍ୟ ତିନି ଧାଡ଼ିରେ ଟ୍ରାଇ କଲର ରିବନ ମୁଣ୍ଡରେ ବାନ୍ଧିଛନ୍ତି ବ୍ଲୁ ସାର୍ଟ ସହ ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ଦଳକୁ ବାଛଟି ନେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ରମଣାବାଡ଼ି ମଡେଲ ଡାନ୍ସ ଗ୍ରୁପ ସମ୍ମାନ ପ୍ରଦର୍ଶନ କରି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ କମାଣ୍ଡର ଏବଂ କମାଣ୍ଡର ଆଗେଇ ନେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ମର୍ଜିବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାରିଙ୍ଗବାଡ଼ିର ବାଳକ ଗ୍ରୁପ ସେମାନେ ମଧ୍ୟ ହାତରେ ଟ୍ରାଇ କଲର ରିବନ ହ୍ୱାଇଟ୍ ସାର୍ଟ ସହିତ ମର୍ଜିବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଡାନ୍ସ ଗ୍ରୁପ ତାଙ୍କର କମାଣ୍ଡର ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ବାଛଟି ନେଉଛନ୍ତି ମୁଣ୍ଡରେ ସମସ୍ତେ ତାଙ୍କ ପଛରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ ସେମାନେ ମଧ୍ୟ ତାଙ୍କର କମାଣ୍ଡର ଏବଂ କମାଣ୍ଡର ଅତି ସୁନ୍ଦର ଭାବରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ତାଙ୍କ ଦଳକୁ ଆଗେଇ ଦେଉଛନ୍ତି ତାଙ୍କ ପଛରେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ବାଳକ ଓଡ଼ିଶା ବିଦ୍ୟାଳୟର ବାଳକ ଗ୍ରୁପ ବର୍ତ୍ତମାନ ସପ୍ତମ ଗ୍ରୁପ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଆମ ଗହଣରେ ଅତିକ୍ରମ କରିଛନ୍ତି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଲୋକମାନେ ପ୍ରାଥମିକ ବିଦ୍ୟାଳୟର ବାଳିକା ଗ୍ରୁପ ତାଙ୍କ ପଛପଛେ ଯାଉଛନ୍ତି ଦୁର୍ଜୁବାଡ଼ି ଉଚ୍ଚ ପ୍ରାଥମିକ ଦୁର୍ଜୁବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଳିକା ଗ୍ରୁପ ଏବଂ ଅତି ସୁନ୍ଦର ଭାବରେ ବ୍ରିଗେଡିୟର ମାନଙ୍କୁ ଭଳିଆ ଦେଖାଯାଉଛନ୍ତି ବ୍ରିଗେଡ୍ ସ୍କୁଲର ବାଳକ ଗ୍ରୁପ ସମସ୍ତେ ଅତି ସୁନ୍ଦର ଦେଖାଯାଉଛନ୍ତି ତାଙ୍କ ପଛପଛେ ଆସୁଛନ୍ତି ଓଡ଼ିଶା ବ୍ରିଗେଡ୍ ସ୍କୁଲର ବାଳିକା ଗ୍ରୁପ ସେମାନେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି ତାଙ୍କର କମାଣ୍ଡର ଏବଂ ବ୍ଲାକ୍ କମାଣ୍ଡର ତାଙ୍କୁ ବାଛଟି ନେଉଛନ୍ତି ତାଙ୍କ ପଛରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳକ ଗ୍ରୁପ କୁନି କୁନି ପିଲାମାନେ ଅତି ସୁନ୍ଦର ଦେଖାଯାଉଛନ୍ତି ମୁଣ୍ଡରେ ହ୍ୱାଇଟ୍ କ୍ୟାପ୍ ରେଡ୍ ଟାଇ ରେଡ୍ ବେଲ୍ଟ ଏବଂ ହ୍ୱାଇଟ୍ ପ୍ୟାଣ୍ଟ ସହ ହ୍ୱାଇଟ୍ ବୁଟ୍ ଏବଂ ପରିଧାନ କରୁଛନ୍ତି
ତାଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ ସେମାନେ ମଧ୍ୟ ମୁଣ୍ଡରେ ଟ୍ରାଇ କଲରର ଅତି ସୁନ୍ଦର ଭାବରେ ହ୍ୱାଇଟ୍ ଆଗେଇ ଚାଲିଛନ୍ତି ତାଙ୍କ ପଛରେ ଅଛନ୍ତି ଗୁରୁସମାଜ ଇଂଲିଶ ମିଡ଼ିୟମର ଛାତ୍ରମାନେ ସେମାନେ ମଧ୍ୟ ହାତରେ ଟ୍ରାଇ କଲରର ବ୍ୟାଗ୍ ଏବଂ ପୁନଃ ଦେଇଛନ୍ତି ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଠ ଦେଉଛନ୍ତି ଶେଷରେ ଆସୁଛନ୍ତି ଗୁରୁସମାଜ ଇଂଲିଶ ମିଡ଼ିୟମ ସ୍କୁଲର ବାଳିକା ଗ୍ରୁପ ଅତି ସୁନ୍ଦର ଭାବରେ ସେ ମଧ୍ୟ ଜାତୀୟ ପତାକା ରହୁଛନ୍ତି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେବାକୁ ଯାଉଛି ଆଜି ଯଦିଓ ସକାଳୁ ପାଗ ଅନୁକୂଳ ଦେଖାଯାଉଥିଲା ତଥାପି ସେ ଆଜି ସେ ପାଗକୁ ଆମଠାରୁ ଦୂରେଇ ଅତି ସୁନ୍ଦର ଏକ ସୁନେଲି କିରଣର ପାଗ କରିଦେଇଛି ଯାହାଫଳରେ ଛାତ୍ରଛାତ୍ରୀମାନେ ଦୀର୍ଘଦିନ ଧରି ନିଜ ନିଜ ବିଦ୍ୟାଳୟରେ ପ୍ରାକ୍ଟିସ୍ କରିଥିଲେ ତାହା ସଫଳ ହେଲା ଏବଂ ପିଲାମାନେ ଆଜି ସୁନ୍ଦର ଭାବରେ ନିଜର ପ୍ୟାରେଡ୍ ପରିଦର୍ଶନ କରିପାରିଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ପରିସମାପ୍ତି ହେବାକୁ ଯାଉଛି ଖୁବ୍ କମ୍ ସମୟ ମଧ୍ୟରେ କାର୍ଯ୍ୟକ୍ରମର ପରିସମାପ୍ତି ହେବ ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେବେ ବଜାରେ ବଜାରେ ବାଇକ ବଜାର ଚଉଦିନ ଆଜି ସଜାରେ ସଜା କେତେ ନୂଆ କାଳେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି ଏହି ଦିନ ଆମେ ସ୍ୱାଧୀନ ହେଲୁ ବିଦେଶୀ ହାତରୁ ଶାସନ ନେଲୁ ଏବେ ଆମେ ଚଳାଉଛୁ ଦେଶ ଆମରି ନାଁରେ ଆମେ ନାଉରି ବର୍ତ୍ତମାନ ସମ୍ମିଳିତ ପ୍ୟାରେଡ୍ ପ୍ରଦର୍ଶନ ପୂର୍ବକ ମୁଖ୍ୟ ଅତିଥି ଅଭିଭାଷଣ ଗ୍ରହଣ କରିବା କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ